କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା ଆଉ ଦୁଇ ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରିଛି ମଧୁପାଟଣା ପୋଲିସ ପକ୍ଷରୁ। ଏହି ଘଟଣାରେ କଟକ ସଦର ଥାନା ଅଞ୍ଚଳର ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗତକାଲି ଭୁବନେଶ୍ୱର କେଶୁରା ଅଞ୍ଚଳରେ ରେଡ୍ କରିଥିଲା କଟକ ପୋଲିସ। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ନାବାଳିକା ଯେତେବେଳେ କଟକର ଯେତେବେଳେ ଉଦ୍ଧାର ଘଟଣା ସାମ୍ନାକୁ ଆସିଛି ସେତେବେଳେ ବର୍ତ୍ତମାନ ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ଦୁଇ ଜଣଙ୍କୁ ଉଠାଇ ଆଣି ପୋଲିସ ପଚରାଉଚରା କରିଛି, ତ ବିଶ୍ୱଜିତ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ, କିଛି ଜଣାପଡ଼ୁଛି କି ଲିଙ୍କ ସମ୍ପର୍କରେ? ଦେଖନ୍ତୁ, ନାବାଳିକା ଯୋଉ ଉଦ୍ଧାର ହେଇଥିଲା ଗତ 9 ତାରିଖ ଦିନ କଟକରୁ, ଏବଂ ନାବାଳିକା ଜଣଙ୍କ ବାଂଲାଦେଶକୁ ଆସିଛି, ଏବଂ ପୂର୍ବରୁ ମଧ୍ୟ ଏ ଘଟଣାରେ କଟକ ସଦର ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରି ଦିଆଯାଇଛି, ଏବଂ ଗତକାଲି ରାତିରେ ମଧ୍ୟ ଆଉ ଦୁଇ ଜଣଙ୍କୁ ମଧୁବନ ଥାନା ପୋଲିସ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଉଠାଇ ଆଣିଛି, ଏବଂ ତାକୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଏମିତି ଅଭିଯୋଗ ରହିଥିଲା ଯେ ନାବାଳିକାଙ୍କର ବୟାନ ରେକର୍ଡରୁ, ଯାହା ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଥିଲେ କି ନାବାଳିକା ଜଣଙ୍କ 5 ଜଣଙ୍କ ନାଁ କହିଥିଲା, ଏବଂ 5 ଜଣ ହିଁ ତାଙ୍କୁ କୋଲକାତାରୁ ଆଣିକି କଟକ ଏବଂ ଭୁବନେଶ୍ୱରରେ ରଖୁଥିଲେ। ଯାହା ଅଭିଯୋଗ ଆଧାରରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଚିହ୍ନଟ କରାଯାଇଛି, ଏବେ ବି ଆଉ ଜଣେ ରହିଛି ଯେ ଅଭିଯୋଗ ଆଧାରରେ 5 ଜଣଙ୍କ ନାଁ କହିଥିଲେ ନାବାଳିକା ଜଣଙ୍କ। ପୂର୍ବରୁ କଟକ ସଦର ଥାନା ଅଞ୍ଚଳରେ 2 ଜଣ ଗିରଫ କରି ଦିଆଯାଇଛି, ଏବଂ ଗତକାଲି ଆଉ 2 ଜଣଙ୍କୁ ପୋଲିସ ଉଠାଇ ଆଣିଛି, ଯେହେତୁ 4 ଜଣ ଏ ଘଟଣାରେ ଏବେ ବି ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଏ ଘଟଣାରେ ଆହୁରି ଗିରଫଦାର ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଯାହା ସୂଚନା ରହିଛି, କିନ୍ତୁ ଏବେ ସୁଦ୍ଧା 4 ଜଣଙ୍କୁ ଚିହ୍ନଟ କରି ଦିଆଯାଇଛି, ଆଉ ଜଣେ ଏବେ ଫେରାର ରହିଛି। ତେଣୁ ଘଟଣାକୁ ନେଇକି ସିଡବ୍ଲ୍ୟୁସି କଥା କୁହନ୍ତୁ, କଟକ ମଧୁବନ ଥାନା ପୋଲିସ କଥା କୁହନ୍ତୁ, ଡିଜିପି ମଧ୍ୟ ଏ କଥାକୁ ନେଇ ଗୁରୁତ୍ୱ ସହିତ ନେଇକି ତଦନ୍ତ କରୁଛନ୍ତି। ଯାହା କାଲି ମଧ୍ୟ ଗତକାଲି ଅଭିଯୋଗ ହୋଇଥିଲା କି ଏ ଘଟଣାରେ ଜଣେ ନୁହଁ, ଗୋଟେ ବଡ ରାକେଟ୍ କାମ କରୁଛି, ତେଣୁ ରାକେଟ୍କୁ ଧରିବା ପାଇଁ ଗଭର୍ଣ୍ଣର ପୋଲିସ ଉଦ୍ୟମ ଜାରି ରଖିଛି, ଏବଂ ଆଉ କେତେଜଣ ନାବାଳିକା ସୀମା ପାର ହେଇକି ଓଡ଼ିଶାକୁ ଆସିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବିଶ୍ୱଜିତ, ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ଏ ଘଟଣା ଆଉ ମାନେ ଭିନ୍ନ ମୋଡ଼ ନେଲାଣି, ଆକୁ ମଧ୍ୟ ବଡ଼ ଆକାରରେ ଯଦି ଆମେ କହିବା ଆକୁ ମଧ୍ୟ ଏଇ ପ୍ରସଙ୍ଗକୁ ଉଠା କଲାଣି। ତେଣୁ ଇଏ ଯେଉଁ କଟକରେ ବାଂଲାଦେଶୀ ନାବାଳିକା ଯେଉଁ ଉଦ୍ଧାର ହେଲା, ତାପରେ ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ମଧ୍ୟ ପୋଲିସ ଚଢ଼ାଉ କରିଥିଲା, ତେଣୁ ୟା ଭିତରେ କେବଳ ଏଇ ଦମ୍ପତି ନା ଆଉ ମଧ୍ୟ କାହାର ଲିଙ୍କ ରହିଛି ବା ସମ୍ପୃକ୍ତି ରହିଛି, ୟା ପଛରେ ବଡ଼ ରାକେଟ୍ ରହିଛି, ସେ ସମ୍ପର୍କରେ କିଛି ଡିସିପି ସୂଚନା ଦେଉଛନ୍ତି କି? ଦେଖନ୍ତୁ, ଏ ଘଟଣାରେ ବଡ ରାକେଟ୍ କାମ କରିଛି ବୋଲି ଯାହା ସୂଚନା ରହିଛି, କାରଣ ଯାହା ଅଭିଯୋଗ କରିଛି ନାବାଳିକାଙ୍କ ତାର ବୟାନ ରେକର୍ଡରେ ଯାହା କହିଛି କି ଘଟଣାରେ ସେ 5 ଜଣଙ୍କ ନାଁ କହିଛି, ତେଣୁ କଟକ ସରକାର ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରି ଦିଆଯାଇଛି, ପୁଣି ଗତକାଲି ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରୁ 2 ଜଣଙ୍କୁ ପୋଲିସ ଉଠାଇ ଆଣି ପରିଚାଳନା କରୁଛି। ଏ ଯୁଗ ମଧ୍ୟ ଗିରଫ କରିପାରେ କିଛି ପ୍ରମାଣ ତଥ୍ୟ ପ୍ରମାଣ ଆଧାରରେ, ତେଣୁ ଆଉ ଜଣେ ମଧ୍ୟ ଏବେ ଫେରାର ଅଛି, ଏବଂ ଯାହା କୁହାଯାଉଛି ଗୋଟିଏ ନାବାଳିକା ନୁହଁ, ଆହୁରି ଅନେକ ଝିଅ ମାନେ ଆସିଛନ୍ତି ବାଂଲାଦେଶରୁ, ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି, ଆଉ କେତେ ଜଣ ଆସିଛନ୍ତି ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଟା ବଡ ରାକେଟ୍ ଏଥିରେ କାମ କରୁଛି। ଏବଂ ଆଉ ଗୋଟେ କଥା ହଉଛି, ବଡ କଥା ହଉଛି, ଯୋଉ ସୀମା ପାର ହୋଇକି ସେମାନେ ଆସିଛନ୍ତି ବାଂଲାଦେଶରୁ, ସେମାନେ କିପରି ଓଡ଼ିଶାକୁ ଆସିଲେ ବିନା ପରିଚୟ ପତ୍ରରେ, ବିନା ଆଧାର କାର୍ଡରେ କେମିତି ଆସିଲେ, ସେମାନେ ତାଙ୍କୁ କିଏ ସୀମା ପାର କରେଇଲା, ଏସବୁ ଏଗୁଡ଼ିକ ମଧ୍ୟ ତଦନ୍ତ ହେଉଛି। ତେଣୁ ଏ ଘଟଣା ଆହୁରି ମଧ୍ୟ ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ସେ ସୂଚନା ରହିଛି। ଧନ୍ୟବାଦ ବିଶ୍ୱଜିତ, ରତ୍ନ ପ୍ରତିନିଧି ବିଶ୍ୱଜିତ ଦାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।